ମୋର ପ୍ରଣାମ। ଆଜିର ମୋର ଛୋଟ କବିତା କଳା ସାଆନ୍ତ। କୋଟି ଓଡ଼ିଆର ମୌଡ଼ମଣି ହେ ଏ ମୋର କଳା ସାଆନ୍ତ। କୋଟି ଓଡ଼ିଆର ମୌଡ଼ମଣି ହେ ଏ ମୋର କଳା ସାଆନ୍ତ। ଅର୍ଥ ଚନ୍ଦ୍ର ନାଲି ଅଧର ମନ୍ଦ ମନ୍ଦ ହସ ନାହିଁ ତୁମ ଆଦି ଅନ୍ତ। ଭାବ ଓ ଭକ୍ତିର ନାମ ଚିନ୍ତାର ତୁମେ ପ୍ରଭୁ ଚିନ୍ତାମଣି। ଭାବ ଓ ଭକ୍ତିର ନାମ ଚିନ୍ତାର ତୁମେ ପ୍ରଭୁ ଚିନ୍ତାମଣି। ଶରଣାଗତ ହେ ହେ ବାସୁଦେବ, ଶରଣାଗତ ହେ ହେ ବାସୁଦେବ, ହୃଦୟ ସହସ୍ର ନାମ ମୁଣି। ତୁମେ ଚକାନୟନ ଚନ୍ଦ୍ର ସୂର୍ଯ୍ୟ ଦେଖି ନେତ୍ର ପବିତ୍ର, ହର ସକଳ ଦୁଃଖ ନୀତି ସକାଳ ପାହେ ନେଇ ତୁମ ନାମ ଆହେ କଳାଶ୍ରୀମୁଖ। ନୀତି ସକାଳ ପାହେ ନେଇ ତୁମ ନାମ ଆହେ କଳାଶ୍ରୀମୁଖ। ମନ ମୋହନ ହେ ବନ୍ଧା ପଡ଼ିଯିବ ହୃଦ ତବ ପାଦ ପୟରେ, ମନ ମୋହନ ହେ ବନ୍ଧା ପଡ଼ିଯିବ ହୃଦ ତବ ପାଦ ପୟରେ। କୋଳେଇ ନିଅ ହେ ରାଜାଧି ରାଜ, କୋଳେଇ ନିଅ ହେ ରାଜାଧି ରାଜ, ବନ୍ଦ ମୋର ଚକ୍ଷୁ ଭୟରେ, ବନ୍ଦ ମୋର ଚକ୍ଷୁ ଭୟରେ। ସଚିଦାନନ୍ଦ କନ୍ଦର ପ୍ରଭୁ ହେ ତୁଳସୀ ବାସ୍ତରେ ତୁମେ ମହମୁହ, ସଚିଦାନନ୍ଦ କନ୍ଦର ପ୍ରଭୁ ହେ ତୁଳସୀ ବାସ୍ତରେ ତୁମେ ମହମୁହ। ବହୁ ଦୂର ମୁଁ ଆକୁଳେ ଡାକେ, ବହୁ ଦୂର ମୁଁ ଆକୁଳେ ଡାକେ, ଜଳାଇ ପ୍ରଦୀପ ଭାବ ଭକ୍ତିର ସହ। କେତେ ଲୀଳା ରଚ ତୁମେ ଲୀଳାମୟ ହେ କରୁଣା ଅବତାର, କେତେ ଲୀଳା ରଚ ତୁମେ ଲୀଳାମୟ ହେ କରୁଣା ଅବତାର। ଘେନ ପ୍ରାର୍ଥନା ନୈବେଦ୍ୟ, ଘେନ ପ୍ରାର୍ଥନା ନୈବେଦ୍ୟ, ଡୋରି ଲାଗି ଖାଉ ମିଠା କାନିକା ଅଭଡ଼ାର, ମିଠା କାନିକା ଅଭଡ଼ାର। ସେବକ ପ୍ରିୟ ପ୍ରଭୁ କରିଦିଅ ମୋତେ ଫୁଲ ଗୁନ୍ଥାଣି, ସେବକ ପ୍ରିୟ ପ୍ରଭୁ କରିଦିଅ ମୋତେ ଫୁଲ ଗୁନ୍ଥାଣି। ଗୁନ୍ଥିବି ତୁଳସୀ ବାସ୍ନା ମଲ୍ଲି ତରାଟ ଜୁଇ ଯାଇ ଢାଳି ପ୍ରଣତି। ସଜଉଥିବି ମୁଁ ନୀତି ମନ ପ୍ରାଣୀ ଢାଳି ସ୍ୱପ୍ନ ବୁଣି ବୁଣି, ସଜଉଥିବି ମୁଁ ନୀତି ମନ ପ୍ରାଣ ଢାଳି ସ୍ୱପ୍ନ ବୁଣି ବୁଣି। ଏତେ ଦୁଃଖ ଦିଅ ପ୍ରଭୁ, ଏତେ ଦୁଃଖ ଦିଅ ପ୍ରଭୁ, ପରୀକ୍ଷା କର ତୁମେ ଡାକନ ଶୁଣି। ଗରୁଡ଼ ସ୍ତମ୍ଭ ପ୍ରଣମୀ ଛଳ ଛଳ ନେତ୍ର, ଗରୁଡ଼ ସ୍ତମ୍ଭ ପ୍ରଣମୀ ଛଳ ଛଳ ନେତ୍ର, ଦେଖି